ଅଯୋଧ୍ୟାରେ ଲେଖକ ସଲମାନ ରସିଦଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ ହୋଇଥିଲା। ଏବେ ସେ ଡାକ୍ତରଖାନାରେ ଜୀବନ ଓ ମରଣ ସହ ସଂଗ୍ରାମ କରୁଛନ୍ତି। ଇସଲାମୀ କଠୋରପନ୍ଥୀମାନେ ତାଙ୍କ ଉପରେ ଆକ୍ରମଣକୁ ନେଇ ଖୁସି ମନାଉଥିବା ବେଳେ ଏବେ ତାଙ୍କ ଲିଖିତ ପୁସ୍ତକ ବିକ୍ରୟ ବଢ଼ିଛି। ଆମାଜନର ଚାର୍ଟରେ ସବୁଠାରୁ ଆଗରେ ରହିଛି ସଲମାନ ରସିଦଙ୍କ ପୁସ୍ତକ ସାଟାନିକ ଭର୍ସେସ। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବହି ଲେଖିଥିବାରୁ ହିଁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଫଳରେ ଏହି ପୁସ୍ତକକୁ ପଢ଼ିବା ପାଇଁ ଲୋକମାନଙ୍କ ମଧ୍ୟରେ ହଠାତ୍ ଆଗ୍ରହ ବଢ଼ିଯାଇଛି। ପୁସ୍ତକର ଚାହିଦା ଏତେ ବଢ଼ିଛି ଯେ ଆମାଜନର ଟପ୍ ଲିଷ୍ଟ ପୁସ୍ତକରେ ଏହା ସାମିଲ ହୋଇଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ପୁସ୍ତକ ଆମାଜନରେ ସମକାଳୀନ ସାହିତ୍ୟ ଓ କଥା ବିଶିଷ୍ଟ ଚାର୍ଟରେ ସବୁଠାରୁ ଉପରେ ରହିଛି। ସେହିପରି ସେନ୍ସରସିପ୍ ଓ ପଲିଟିକ୍ସ ଚାର୍ଟରେ ମଧ୍ୟ ଏହି ପୁସ୍ତକ ସର୍ବାଗ୍ରେ ରହିଛି। ଆଉ ଗୋଟିଏ କଥା ହେଲା ଯେ ଏହି ପୁସ୍ତକ କିଣ୍ଡଲ ଇ ବୁକ୍ ଭର୍ସନ୍ ମଧ୍ୟ ଫଟାଫଟ୍ ବିକ୍ରି ହେଉଛି। 1988 ସଲମାନ ରସିଦ ସାଟାନିକ ଭର୍ସେସ୍ ଲେଖିଥିଲେ। ଏହି ପୁସ୍ତକ ପ୍ରକାଶିତ ହେବା ପରେ କଟ୍ଟରପନ୍ଥୀମାନେ ତାଙ୍କ ବିରୋଧରେ ବାହାରିଥିଲେ। ଇରାନର ପ୍ରମୁଖ ନେତା ଖୁମେନି ତାଙ୍କ ବିରୋଧରେ ଫତୱା ଜାରି କରିଥିଲେ ଓ ତାଙ୍କର ମୁଣ୍ଡ କାଟ କଲେ $3 ମିଲିୟନ ପୁରସ୍କାର ଦେବେ ବୋଲି ଘୋଷଣା କରିଥିଲେ। ସେବେଠାରୁ କଟ୍ଟରପନ୍ଥୀମାନଙ୍କଠାରୁ ଲୁଚି ଲୁଚି ବିଦେଶରେ ରହୁଛନ୍ତି ରସିଦ। ଏବେ 33 ବର୍ଷ ପରେ ମଧ୍ୟ ଇସଲାମିକ କଟ୍ଟରପନ୍ଥୀଙ୍କ ରାଗ ସମାପ୍ତ ହୋଇନି, ଫଳରେ ଆମେରିକାରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।